ମନୋଜ ମିଶ୍ର ସିଏ ତାର ସ୍ତ୍ରୀରେ ହେଇପାରିଲା ନାହିଁ, ସିଏ ଆମର କଣ ହବ? ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଚପଲରେ ମାରିଲେ ପୋଷ୍ଟରରେ, ତମେ କୁଆଡେ ଯାଇଥିଲ ସେତେବେଳେ? ତମେ କୋଉଠି ଯାଇଥିଲ? ଯଦ ତୋ ଅକାତ କଣ ବେ? ତୁ ଅକାତରେ ର, ମୁଁ ହଉଛି ମାନସ ମହାଲି ଆକ୍ଟର, ଆଉ ମନୋଜ ମିଶ୍ର ହଉଛି ଗୋଟେ, ସିଏ ତା ସ୍ତ୍ରୀକୁ ସମ୍ଭାଳି ପାରିଲେ ନାହିଁ, ସିଏ ଓଡ଼ିଶା କଣ ସମ୍ଭାଳିବ? ସିଏ ଯେମିତି ଅନୁଭବ ମହାନ୍ତିଙ୍କୁ ଚପଲରେ ଯେମିତି ମାଡ଼ ମାରିଲା, ଆମେ ସେମିତି ତା ପୋଷ୍ଟରକୁ ଆଜି ଚପଲରେ ମାଡ଼ ମାରିବୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳାକାର ମାନସ। ଯଦ ତମେ ବହୁତ ବଡ଼ ବଡ଼ କଥା ହଉଛ, ଆରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେକ୍, ତାକୁ କେବେ ଭାଙ୍ଗିବାକୁ ଦେବୁ ନାହିଁ, ଆମ ଓଡ଼ିଶା ଅଖଣ୍ଡ ହେବାକୁ କେବେ ଦେବୁ ନାହିଁ, ମନେ ରଖିତ। ଆଉ ମନୋଜ ମିଶ୍ର ସିଏ ତାର ସ୍ତ୍ରୀରେ ହେଇପାରିଲା ନାହିଁ, ସିଏ ଆମର କଣ ହବ? ଆମର କଣ ହବ? ସିଏ ମାଲ୍ୟଗିରି ଆଉ ରାମ ପୋଷ୍ଟର ଯେତେବେଳେ ଚିରା ହେଲା, ତମେ କୋଉଠି ଯାଇଥିଲ? ଏବେ ବହୁତ ବଡ଼ ବଡ଼ କଥା ହଉଛ, ଏବେ କହୁଛ ଜିତୁ ରାଉତ, ଜିତୁ ମଙ୍ଗରାଜ, ଅମକ ସମକ କହୁଛ। ଯେତେବେଳେ ଅନୁଭବ ମହାନ୍ତିଙ୍କୁ ଚପଲରେ ମାରିଲେ ପୋଷ୍ଟରରେ, ତମେ କୁଆଡେ ଯାଇଥିଲ ସେତେବେଳେ? ସେତେବେଳେ କହିଲ ନାହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏକ, ଆମେ କେବେ ଓଡ଼ିଶାକୁ କେବେ ଭାଗ ହେବାକୁ ଦେବୁ ନାହିଁ। ଯଦ ତୋ ଅକାତ କଣ ବେ? ତୁ ଅକାତରେ ର, ତୋ ଅକାତକୁ କେବେ ଭୁଲ ନା, ହେଲା? ତୋ ଅକାତରେ ତୁ ର, ଯଦ ତୋ ଅକାତକୁ କେବେ ଭୁଲ ନା। ମୁଁ ହଉଛି ମାନସ ମହାଲି ଆକ୍ଟର, ଆଉ ମନୋଜ ମିଶ୍ର ହଉଛି ଗୋଟେ, ମନେ ରଖିତା। ସିଏ ତା ସ୍ତ୍ରୀକୁ ସମ୍ଭାଳି ପାରିଲେ ନାହିଁ, ସିଏ ଓଡ଼ିଶା କଣ ସମ୍ଭାଳିବ? ସିଏ ଆମର କଣ ହବ? ସେ ନିଜର ସେ ଲୋକଙ୍କ ମନକୁ ସେ କେମିତି ଜିତିବ? ସେ ଗୋଟେ କଳାକାର ପରା, ସେ ଗୋଟେ ଜଣେ କଳାକାର, ସିଏ ଜଣେ କଳାକାର, ସେ ମନକୁ ଲୋକଙ୍କର ମନ କେମିତି ସେ ଜିତିବ? ତାକୁ ସିଏ ଯେମିତି ଅନୁଭବ ମହାନ୍ତିଙ୍କୁ ଚପଲରେ ଯେମିତି ମାଡ଼ ମାରିଲା, ଆମେ ସେମିତି ତା ପୋଷ୍ଟରକୁ ଆଜି ଚପଲରେ ମାଡ଼ ମାରିବୁ। ନମସ୍କାର।